ନମସ୍କାର ସାଙ୍ଗମାନେ, ଆଜି ମୁଁ ଆଉ ମୋ ଦିଦି ବହୁତ ଦିନ ପରେ ଥିବା ଏହି ପୁରୁଣା ପୋଖରୀକୁ ଆସିଥିଲୁ। ଆମ ଜେଜେବାପାଙ୍କ ସମୟରେ ଏହି ପୋଖରୀରେ ଗାଧୁଆ ହେଉଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଏହାକୁ ଛାଡ଼ି ଦେଇଛନ୍ତି। ପୋଖରୀ ପାଖରେ ଏତେ ଖଜୁରୀ ଗଛ ଦେଖି ଆମେ ଖଜୁରୀ ଗୋଟେଇବା ଆରମ୍ଭ କରିଦେଲୁ। ଗାଁର ଖଜୁରୀର ସ୍ୱାଦ ହିଁ ଅଲଗା। ଖଜୁରୀ ଖାଇବା ପରେ ବହୁତ ଶୋଷ ଲାଗିଲା, ତେଣୁ ସିଧା ବୋରୱେଲ ପାଖକୁ ଯାଇ ଥଣ୍ଡା ପାଣି ପିଇଲୁ। ସତ କହିବାକୁ ଗଲେ ଗାଁର ଏହି ଛୋଟ ଛୋଟ ମୁହୂର୍ତ୍ତ ହିଁ ମନକୁ ସବୁଠୁ ବେଶୀ ଖୁସି ଦେଇଥାଏ। ଆପଣଙ୍କ ଗାଁରେ ଏମିତି ପୁରୁଣା ପୋଖରୀ ଅଛି କି? କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍ କରିଦେବେ। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆଉ ମୋ ଦିଦି ବହୁତ ଦିନ ପରେ ଥିବା ଏହି ପୁରୁଣା ପୋଖରୀକୁ ଆସିଥିଲୁ। ଆମ ଜେଜେବାପାଙ୍କ ସମୟରେ ଏହି ପୋଖରୀରେ ଗାଧୁଆ ହେଉଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଏହାକୁ ଛାଡ଼ି ଦେଇଛନ୍ତି। ପୋଖରୀ ପାଖରେ ଏତେ ଖଜୁରୀ ଗଛ ଦେଖି ଆମେ ଖଜୁରୀ ଗୋଟେଇବା ଆରମ୍ଭ କରିଦେଲୁ। ଗାଁର ଖଜୁରୀର ସ୍ୱାଦ ହିଁ ଅଲଗା। ଖଜୁରୀ ଖାଇବା ପରେ ବହୁତ ଶୋଷ ଲାଗିଲା, ତେଣୁ ସିଧା ବୋରୱେଲ ପାଖକୁ ଯାଇ ଥଣ୍ଡା ପାଣି ପିଇଲୁ। ସତ କହିବାକୁ ଗଲେ ଗାଁର ଏହି ଛୋଟ ଛୋଟ ମୁହୂର୍ତ୍ତ ହିଁ ମନକୁ ସବୁଠୁ ବେଶୀ ଖୁସି ଦେଇଥାଏ। ଆପଣଙ୍କ ଗାଁରେ ଏମିତି ପୁରୁଣା ପୋଖରୀ ଅଛି କି? କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍ କରିଦେବେ।